ଦୁଇଟି ବାଇକ୍ରେ ଆସିଲେ ଟଙ୍କା ଲୁଟି ଫେରାର ହୋଇଗଲେ ଚାରି ଯୁବକ। ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଯିବା ବାଟରେ ପରିବା ହାଟରେ ଲୁଟିଲେ ଦୁର୍ବୃତ୍ତ। ବାଇକ୍ ରଖି ପରିବା କିଣୁଥିବା ବେଳେ ଡିକି ଭାଙ୍ଗି ଶିକ୍ଷକଙ୍କ 2,65,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସ୍ପଷ୍ଟ ଦିବାଲୋକରେ ଏପରି ଲୁଟ୍ ହେବା ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଏକ ଘଟଣା ଘଟିଛି ଉଦଳା ଥାନା କୃଷକ ବଜାର ନିକଟରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଭୁଡ଼ୁରୁବଣୀ ଅଞ୍ଚଳରେ ରହୁଥିବା ଶିକ୍ଷକ ସୁଶୀଲ କୁମାର ପୃଷ୍ଟି ଉଦଳା ଷ୍ଟେଟ୍ ବ୍ୟାଙ୍କରୁ ଚେକ୍ ଯୋଗେ 3,00,000 ଟଙ୍କା ଉଠାଇଥିଲେ। ଟଙ୍କା ଉଠାଇ ପ୍ରଥମେ ଫଳ ବଜାର ନିକଟରେ ଜଣେ ବ୍ୟକ୍ତିଙ୍କୁ 35,000 ଟଙ୍କା ଦେବା ପରେ ପରିବା କିଣିବା ନିମନ୍ତେ ଉଦଳା କୃଷକ ବଜାରକୁ ଆସିଥିଲେ। ସେଠାରେ ସେ ବାଇକ୍ ରଖି ପରିବା କିଣୁଥିବା ବେଳେ 4 ଜଣ ଯୁବକ 2 ଗୋଟି ବାଇକ୍ରେ ଆସି ଶିକ୍ଷକଙ୍କ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିଲେ। ପରିବା କିଣି ଶିକ୍ଷକ ସୁଶୀଲ ପୃଷ୍ଟି ଗାଡ଼ି ପାଖକୁ ଆସିଥିବା ବେଳେ ତାଙ୍କ ଗାଡ଼ିରୁ ଡିକି ଭାଙ୍ଗି ଯାଇଥିବା ଏବଂ ସେଥିରୁ ଟଙ୍କା ଲୁଟ୍ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏ ନେଇ ଖବର ପାଇବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିୟନ୍ତ୍ରିତ ବଜାର କମିଟିରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ସ୍ପଷ୍ଟ ଦିବାଲୋକରେ ଜନଗହଳି ସ୍ଥାନରୁ ଏପରି ଲୁଟ୍ ହେବା ଘଟଣାକୁ ନେଇ ସ୍ଥାନୀୟ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।